7 ବର୍ଷରେ 6 ପ୍ୟାକ୍ ଆପ୍ସ ଜିମ୍ରେ ଟ୍ରେନିଂ ଦେଉଛନ୍ତି କୋନି ଟ୍ରେନର ଫ୍ରି ଟାଇମ୍ରେ ଫିଟନେସ୍କୁ ଫୋକସ୍ ଫାଷ୍ଟଫୁଡ୍ ନୁହେଁ ଘରୋଇ ଖାଇବା ତାଙ୍କ ପସନ୍ଦ ଲକ୍ଷ୍ୟ ବନିବେ ଫିଟନେସ୍ କ୍ୱିନ୍ ଫିଟନେସ୍ ଗର୍ଲ ଦୁର୍ଗା 7 ବର୍ଷ ବୟସରେ ତାଙ୍କ ନାଁ ପୂର୍ବରୁ ଲାଗିଛି ଫିଟନେସ୍ ଗର୍ଲ କାହିଁକି ଆପଣ ଏହି ଭିଡ଼ିଓ ଦେଖି ବୁଝିପାରୁଥିବେ ଏହି ବୟସରେ ଛୁଆମାନେ ପାଠପଢ଼ା ପରେ ଖେଳକୁଦରେ ସମୟ ବିତାନ୍ତି ହେଲେ ଦୁର୍ଗା ଛୋଟବେଳୁ ଫିଟନେସ୍କୁ ଆପଣାଇଛନ୍ତି ନିଜେ ଫିଟ୍ ରହିବା ସହ ଜିମ୍ରେ ନିଜଠୁ ଢେର ବଡ଼ ଲୋକଙ୍କୁ ବି ଶିଖାଉଛନ୍ତି ମାତ୍ର 7 ବର୍ଷରେ 6 ପ୍ୟାକ୍ ଆପ୍ସ ବନାଇଛନ୍ତି ଆଜିକାଲି ଛୋଟ ପିଲାମାନେ ଟିକେ ଫାଙ୍କା ସମୟ ପାଇଲେ ସ୍ମାର୍ଟଫୋନ୍ରେ ସମୟ ବିତାଉଛନ୍ତି ଫାଷ୍ଟଫୁଡ୍ ପ୍ରତି ବେଶୀ ରୁଚି ରଖୁଛନ୍ତି ହେଲେ ଦୁର୍ଗାଙ୍କୁ ଫାଙ୍କା ସମୟ ମିଳିଲେ ସେ ୱାର୍କଆଉଟ୍ କରନ୍ତି ଫାଷ୍ଟଫୁଡ୍ ବଦଳରେ ଘରୋଇ ଖାଇବାକୁ ବେଶୀ ପସନ୍ଦ କରନ୍ତି ଡାଏଟ୍ରେ ତ ମୁଁ ସକାଳୁ ଖାଏ ଚିଆ ସିଡ୍ ଓଟ୍ସ ଆଣ୍ଡ ଜୁସ୍ ଆଉ ତାପରେ ଯାହା ଖାଇବି ସ୍କୁଲରେ ତାପରେ ସ୍କୁଲକୁ ଯାଏ ତାପରେ ସ୍କୁଲରୁ ଯାଇ ଦେଉ ସ୍କୁଲରେ ଖାଏ ଆଉ ଯେତେବେଳେ ଆସେ ଜୁସ୍ ପିଇଦିଏ ତାପରେ ଘରକୁ ଗଲେ ଯାହା ଘରେ ବନିଥିବ ଖାଏ ହେଲେ ଫାଷ୍ଟଫୁଡ଼୍ ଖାଏନି କି ଅଏଲି ଜିନିଷ ଖାଏନି କି ମିଠା ଖାଏନି ଆଉ ସବୁ ଖାଏ ଘର ଜିନିଷ ସବୁ ଖାଏ ସ୍କୁଲରେ ତ ବହୁତ ଟାଇମ୍ ସ୍ପେଣ୍ଡ କରେ ଟାଇକୁଣ୍ଡୁ କ୍ଲାସ୍ ହୁଏ ଆର୍ଟ କ୍ଲାସ୍ ହୁଏ କ୍ରେ କ୍ଲାସ୍ ହୁଏ ସେଇଥିରେ ମାନେ ଟାଇମ୍ ହେଇଯାଏ ଆଉ ଜିମ୍ରେ ତାପରେ ସ୍କୁଲ ଆସିଲା ବେଳକୁ 4 ପର୍ଯ୍ୟନ୍ତ ମୁଁ ୱାର୍କଆଉଟ୍ କରେ ମା ପୂଜା ଛୋଟରାୟଙ୍କ କହିବା କଥା ମାତ୍ର 3 ମାସ ବୟସରୁ ଷ୍ଟ୍ରେଚିଂ ଆରମ୍ଭ କରିଥିଲେ ଦୁର୍ଗା ଏ ଦିଗରେ ତାର ଅଧିକ ଆଗ୍ରହ ଦେଖି ଆମେ ତାକୁ ପ୍ରୋତ୍ସାହନ ଦେଇଛୁ ଅନ୍ୟ ପିଲାଙ୍କ ଭଳି ଦୁର୍ଗା କେବେ ନା ଚକୋଲେଟ୍ ଖାଆନ୍ତି ନା କେବେ କୁରକୁରେ ଚିଆ ସିଡ୍ ଜୁସ୍ ଓ ଓଟ୍ସ ଖାଇବାକୁ ସେ ବେଶୀ ପସନ୍ଦ କରନ୍ତି ଝିଅର ପ୍ରତିଭା ଦେଖି ବେଶ ଖୁସି ଥିବା କହିଛନ୍ତି ମା ସେ ତ 3 ମନ୍ଥ ହେଇଥିଲା ତା ପାପା ତାଙ୍କର ଯେଉଁ ଷ୍ଟ୍ରେଚିଂ କରିଦେଲେ ମୁଁ ବହୁତ ଗାଳି କରିଥିଲି ସେ ତ ଷ୍ଟ୍ରେଚିଂ କରିଦେଇଥିଲେ ତାର ସେ କେବେ 1 ଇୟର୍ରୁ ମାନେ ଷ୍ଟାର୍ଟ କରିଛି ଟ୍ରେଡ଼ମିଲ୍ ତ ମୁଣ୍ଡ ପାଏନି ତାକୁ ଦେଖାଯାଏନି ସେ କିନ୍ତୁ ଟ୍ରେଡ଼ମିଲ୍ ହିଁ କରେ କରେ ସେ ସବୁବେଳେ ତ ତା ବାବାଙ୍କ ସହିତ ମାନେ ରହିଲା ସବୁବେଳେ ତା'ର ଚାଲିଲା ୱାର୍କଆଉଟ୍ ଫାଷ୍ଟଫୁଡ଼୍ ନା ସେ ଟୋଟାଲ୍ ସେସବୁ ନାହିଁ ସେ ମାନେ କ'ଣ କହିଲେ ଆମେ ଯଦି ବି ନେଇକି ଯିବୁ ଯେ ଦୁର୍ଗା ତୁ ଖାଇବୁ କାଳେ ଛୋଟ ଛୁଆଟା ନା କାଳେ ଇଚ୍ଛା ହେବ ନା ନା ସେସବୁ କିଛି ବି ନାହିଁ ସେ ପଳେ କେବଳ ଜୁସ୍ ନେବ ତା'ର ଜୁସ୍ରେ ମୌସୁମୀ ଜୁସ୍ଟା ତା'ର ବହୁତ ଫେଭରେଟ୍ ମୌସୁମୀଟାକୁ ହିଁ ନେବ ଆସିବ ବହୁତ ହି ବଢ଼ିଆ ଲାଗେ ଏଠି ତ ମାନେ ମୁଁ କହିବି ସବୁ ପିଲା ମୋ ଦେହକୁ ଡରିଯାଆନ୍ତି ମାନେ ତା କାର୍ଡ଼ିଓ ସେକ୍ସନ୍ ବହୁତ ହି ଷ୍ଟ୍ରଙ୍ଗ ମାନେ ଏତେ କାର୍ଡ଼ିଓ କରେ ତ ପିଲା ବହୁତ ହି ମାନେ ସେ ଆସିବ ମାନେ ଆସେ ଆମେ ଯାଉଛୁ ସରିଗଲା ମୋର ସେ ତ ମାନେ ତାକୁ ତ ପଚାରିବାକୁ ଗଲେ ସେ ତ ସବୁବେଳେ ତା'ର ସେଇଥିରେ ସେ ଯାହା ବି ଚାହିଁବ ସେ ସେଇଥିରେ ଯିବ ଆମ ଇଚ୍ଛାରେ ତ ଆଉ ତାକୁ ଇଏ କରିବୁନି ସେ ତା ଇଚ୍ଛାରେ ଯିବ ଜିମ୍ ଟ୍ରେନିଂ ପ୍ରଥମେ ବାପାଙ୍କଠାରୁ ଶିଖିଥିଲେ ଦୁର୍ଗା ଦୁର୍ଗାଙ୍କ ବାପା ଜଣେ ଜୁମ୍ବା ଡ୍ୟାନ୍ସର ସହ ଜିମ୍ ଟ୍ରେନର ସେପଟେ ମା ମଧ୍ୟ ଜଣେ ଜିମ୍ ଟ୍ରେନର ପୁରା ପରିବାର ଫିଟନେସ୍ ପ୍ରତି ବେଶ ଧ୍ୟାନ ଦିଅନ୍ତି ଯଦି ଆଗକୁ ସେ ଏହି କ୍ଷେତ୍ରରେ ଆଗକୁ ବଢ଼ିଲେ ତେବେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖ୍ୟାତି କମାଇପାରିବେ ବୋଲି କହିଛନ୍ତି ବାପା ଟିଟୁ ଛୋଟରାୟ ତା'ର ତ ସିଏ ତ ପୁରା ବର୍ନ ଟୁ ଫିଟନେସ୍ ଯେଉଁଟା କୁହାଯାଏ ସେ ବର୍ନ ଟୁ ଫିଟନେସ୍ ସିଏ ଯେହେତୁ ଆମେ ଜିମ୍ ଆସୁ ତାକୁ ତ ନେଇକି ସାଙ୍ଗରେ ଆସୁ ସିଏ ସେବେଠୁ ସିଏ ମାନେ ଜିମ୍ ଲଭ୍ରେ ପଡ଼ିଯାଇଛି ସିଏ ଆଉ ଦିନକୁ ସିଏ ତା'ର ଟିଉସନ୍ ହୁଏ ସକାଳ 6ଟାରୁ 7ଟା ଟିଉସନ୍ ହୁଏ ଟିଉସନ୍ ପରେ ତା'ର ହୋମୱାର୍କ ଯାଇଥାଏ ହୋମ୍ କରେ 9ଟାରୁ 4ଟା ହେଉଛି ଆମର ତା ସ୍କୁଲ 9ଟାରୁ 4ଟା ସ୍କୁଲ ଥାଏ ସ୍କୁଲ ପରେ ତା'ପରେ ଆଉ ପାଠପଢ଼ା କ୍ଲୋଜ୍ ତା'ପରେ ଜିମ୍ କରେ ସେ 2-3ଟା ଜିମ୍ କରେ ନା ନା ସିଏ ନା ସିଏ ସମ୍ପୂର୍ଣ୍ଣ ଭିନ୍ନ ସିଏ ସେସବୁ ଜିନିଷ ହେଲେ ଆପଣ ଫିଟନେସ୍ ବନେଇ ପାରିବେ ନାହିଁ ହେଲା ଆପଣ ଯେତେ କହିଲେ ମଇଦା ଜିନିଷ ଚିନି ଜିନିଷ ଆଉ ଫାଷ୍ଟଫୁଡ଼୍ ତେଲ ଅଏଲ୍ ଜିନିଷ ଏସବୁ ବାହାର ନକଲେ ବଡି ଫିଟ୍ ହେଇପାରିବ ନାହିଁ ଦେଖନ୍ତୁ ସିଏ ତ ପାଠ ପଢ଼ୁଛି ଯେ ତା'ର ଇଚ୍ଛା ଥିବ ଏଥିରେ ତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ବହୁତ ସ୍କୋପ୍ ଅଛି ତେଣୁ ସେ ଆଗକୁ ଯାଇପାରିବ କିଛି ଅସୁବିଧା ନାହିଁ ପାଠପଢ଼ା କିଛି ଡିଷ୍ଟର୍ବାନ୍ସ କରେନି ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ନିୟମିତ ବ୍ୟାୟାମ କରିବା ଓ ଫିଟ୍ ରହିବା ଆଜିକାଲି ଯୁବପିଢ଼ିଙ୍କ ପାଇଁ ଆହ୍ୱାନ ପାଲଟିଥିବା ବେଳେ କୁନି ଝିଅ ଦୁର୍ଗା ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି କହିଲେ ଭୁଲ ହେବନି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍